ଆଜିଠାରୁ ଆରମ୍ଭ ହେଲା ବର୍ଷର ପ୍ରଥମ ରୋଜା। ନଜର ଆସିଲା ଇଦ୍ର ଚାନ୍ଦ। ରମଜାନ ପାଖାପାଖି 1400 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା। ରମଜାନ ଇସଲାମିକ କ୍ୟାଲେଣ୍ଡରର 9 ମାସରେ ପଡ଼ିଥାଏ। ଏହି ମାସ ସାରା ମୁସଲମାନ ମାନେ ରୋଜା ରଖିଥାନ୍ତି। ଗୋଟେ ମାସ ରମଜାନ ସରିବା ପରେ ଇଦ୍ ଉଲ୍ ଫିତର ପାଳନ କରାଯାଏ। ଦେଶରେ ଅଲଗା ଅଲଗା ସ୍ଥାନରେ ରବିବାର ରମଜାନର ଚାନ୍ଦ ଦେଖିବାକୁ ମିଳିଛି। ଚାନ୍ଦ ଦୃଶ୍ୟମାନ ହେବା ପରେ ରମଜାନର ମାସ ଆଜିଠୁ ଆରମ୍ଭ ହୋଇଛି। ଦିଲ୍ଲୀର ଜାମା ମସଜିଦର ସାହି ଇମାମ ମହମ୍ମଦ ବୁଖାରୀ ଏହାର ଘୋଷଣା କରିଛନ୍ତି। ଗୋଟିଏ ମାସ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମାସ ପରେ ମିଠି ଇଦ୍ ପାଳନ କରାଯିବ। ସମଗ୍ର ଦୁନିଆରେ ମୁସଲମାନ ରମଜାନର ପବିତ୍ର ମାସ ପାଳନ କରନ୍ତି। ଲୋକେ ଦିନର ନିଜର ପ୍ରଥମ ଭୋଜନ ପାଇଁ ସକାଳେ ଶୀଘ୍ର ଉଠନ୍ତି ଏବଂ ସନ୍ଧ୍ୟାରେ ଇଫ୍ତାର ସହ ନିଜର ଉପବାସ ଭାଙ୍ଗିଥାନ୍ତି। ରମଜାନକୁ ରମଦାନ ମଧ୍ୟ କୁହାଯାଏ। ଏହି ମାସକୁ ଏ ରମଜାନ ମଧ୍ୟ କୁହାଯାଏ। ଦାରୁଲ ଉଲମର ମହତମିମ ମୌଲାନା ମୁଫତି ଅବଦୁଲ କାଶିଶ ନୋମାନୀ କହିଛନ୍ତି, ପ୍ରଥମ ରୋଜା ରବିବାର ପାଳନ କରାଯିବ। ମହତମିମ ସମସ୍ତ ଦେଶବାସୀଙ୍କୁ ମୁକ୍ତସ ରମଜାନ ମାସର ଅଭିନନ୍ଦନ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ସ୍ୱରେଜ ଟ୍ୟାଙ୍କର, ଯେକୌଣସି ସ୍ୱରେଜ ସମସ୍ୟା ପାଇଁ 24 ଘଣ୍ଟା ସେବା। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।